OTET paper 2 ଆର୍ଟ୍ସର child development and ପେଡାଗୋଜିର 1 number set ବି। ବାନ୍ଦୁରାଙ୍କ ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣରେ ଆଧାରିତ ଚାରୋଟି ଅନ୍ତଃ ସମ୍ପର୍କିତ ସୋପାନକୁ କ୍ରମ ଅନୁସାରେ ସଜାଅ। ଅପସନ୍ ମାନେ ହେଲା ପରିଣାମ, ଆହରଣ, କାର୍ଯ୍ୟ ସମ୍ପାଦନ, ସ୍ମରଣ। ପହିଲାଟା ଆହରଣ କରସି, ତାପରେ ସ୍ମରଣ, ତାପରେ ସେଟାକେ ପରିଣାମ, ତାପରେ କାର୍ଯ୍ୟର ସମ୍ପାଦନ ହେସି। ଅପସନ୍ ହେବା ସି, ଏ ର ସି। 2 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଡଭାନ୍ସ ଅର୍ଗାନାଇଜର ସମ୍ପର୍କିତ ନୁହେଁ? ଏଟାର ଆନ୍ସର୍ ହେବା ଅପସନ୍ ଏ, ଆଡଭାନ୍ସ ଅର୍ଗାନାଇଜର ଏକ ସ୍ୱତନ୍ତ୍ର ଉପକ୍ରମଣିକା ଉକ୍ତି। 3 ନମ୍ବର, ଯେଉଁ ପ୍ରକ୍ରିୟାରେ ନୂତନ ତଥ୍ୟ ଆହରଣ କରାଯାଇଥାଏ ଯାହା ବୌଦ୍ଧିକ ଗଠନର ଏକ ଅଂଶ ବିଶେଷ ତାହାକୁ କ'ଣ କୁହାଯାଏ? ଅପସନ୍ ଏଇଟା ଟିକେ ମୁଇଁ କନଫ୍ୟୁଜ୍ ଅଛେ କେନ୍ଟା ହେବା ଯେ। 4 ନମ୍ବର ହେଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରୟତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ସମ୍ପର୍କରେ ଠିକ୍ ନୁହେଁ? 4 ନମ୍ବର ହେବା 4ର ଡି, ଶିକ୍ଷଣ ଏକ ଅନ୍ତଃଦୃଷ୍ଟି ପ୍ରକ୍ରିୟା ନୁହେଁ। ତାପରେ ଆସିଲା 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷଣ ବାଧିତ ଶିକ୍ଷାର୍ଥୀଙ୍କ ଏକ ଆଚରଣଗତ ସୂଚକାଙ୍କ ନୁହେଁ? ଏଟାର ଏ ହେବା ସ୍ପଷ୍ଟ ଭାବେ ଚିନ୍ତା କରିପାରିବା। ଶିକ୍ଷଣ ବାଧିତ ଛୁଆ ସ୍ପଷ୍ଟ ଭାବରେ ଚିନ୍ତା କରିପାରିବା ଏନିପାରେ। 6 ନମ୍ବର, ଶିକ୍ଷଣ ଏକ ସାମାଜିକ କ୍ରିୟା ଭାବେ ବିଶ୍ୱାସ କରେ ଯେ। ଅପସନ୍ ଏଟାର ସି ହେଇଯିବା, ସାମାଜିକ ପାରସ୍ପରିକ କ୍ରିୟା ଦ୍ୱାରା ମାନସିକ ବିକାଶ ସମ୍ଭବ ହୋଇଥାଏ। 7 ନମ୍ବର ହେଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ଶିକ୍ଷାର୍ଥୀଙ୍କର ଲକ୍ଷଣ ନୁହେଁ? ଏଟା ହେଇଯିବା ଅପସନ୍ ସି, ସର୍ବୋତ୍କୃଷ୍ଟ ସମ୍ଭାବ୍ୟ ଉତ୍ତର ନିମିତ୍ତେ ଚିନ୍ତା କରିବା। 8 ନମ୍ବର ହେଲା ବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ମାଧ୍ୟମରେ ପିଲାମାନେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତିକୁ ପ୍ରକାଶ କରିବା ପାଇଁ ନିମ୍ନୋକ୍ତ କେଉଁ ଶବ୍ଦଟି ବ୍ୟବହାର କରାଯାଇଥାଏ? ଅପସନ୍ ଏ ହେଇଯିବା ପାଠ୍ୟକ୍ରମ, କରିକୁଲମ୍। ତାପରେ 9 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି 9 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁସୂଚିତ ଜାତି ଆଦିବାସୀ ପିଲାଙ୍କ ଶିକ୍ଷା ପାଇଁ ସଂଶୋଧିତ ଜାତୀୟ ଶିକ୍ଷାନୀତିରେ ଏକ କାର୍ଯ୍ୟପନ୍ଥା ଭାବେ ଗ୍ରହଣ କରାଯାଇ ନାହିଁ? କେନ୍ଟା କରାଯାଇ ନାହିଁ? ଅପସନ୍ ସି ହେବା। 10 ନମ୍ବର, ସ୍ପଷ୍ଟ କଥନରେ ଅସୁବିଧା ଦେଖାଯାଉଥିବା ଶିଶୁମାନଙ୍କୁ କ'ଣ କୁହାଯାଏ? ଏଇଟା ଡିସଫାସିଆ ହେବା, ଅପସନ୍ ସି। 11 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମରେ କାହାର ଗୁରୁତ୍ୱ ଅଧିକ? ଶିକ୍ଷାର୍ଥୀ କେନ୍ଦ୍ରିକ ବେଲେ ଶିଶୁ ଏକା ହେବା, ଅପସନ୍ ବି। କେଉଁଗୁଡ଼ିକ କେବଳ ଦୃଶ୍ୟ ଉପକରଣ ଅଟନ୍ତି? କଳାପଟା, chart, flash card, option A. ଏକ ଉତ୍ତମ ପରୀକ୍ଷଣରେ କେଉଁ ଗୁଣ ନଥାଏ? ଉତ୍ତମ ପରୀକ୍ଷଣ 13 ନମ୍ବର, ଏକ ଉତ୍ତମ ପରୀକ୍ଷଣରେ କେଉଁ ଗୁଣ ନଥାଏ? ଉତ୍ତମ ପରୀକ୍ଷଣରେ ନମନୀୟତା ନଥାଏ, ଅପସନ୍ ଡି। 14 ନମ୍ବର, ନିମ୍ନୋକ୍ତ ପଦ୍ଧତିରେ କେଉଁଟି ଅନ୍ୟ 3ଟି ପଦ୍ଧତି ଠାରୁ ଭିନ୍ନ? ଏଇଟା ଅପସନ୍ ଏ ହେବା ଆଲୋଚନା କେନ୍ଦ୍ରିକ। 15 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି ଅଟେ? ଶିକ୍ଷାର୍ଥୀ କେନ୍ଦ୍ରିକ ପ୍ରୋଜେକ୍ଟ, ଡି ହେବା ଅପସନ୍। 16 ନମ୍ବର, କୃତି ପରୀକ୍ଷଣରେ କେଉଁ ପ୍ରକାରର ବୈଧତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଗଠନ ବୈଧତା, ଏ। 16 ନମ୍ବର, କୃତି ପରୀକ୍ଷଣରେ କେଉଁ ପ୍ରକାରର ବୈଧତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? 1 ନମ୍ବର ହେବା ଗଠନ ବୈଧତା। 17 ନମ୍ବର, ନିମ୍ନଲିଖିତ ଲବ୍ଧାଙ୍କ ଗୁଡ଼ିକ ମଧ୍ୟମା କେତେ? ଏମାନଙ୍କର ମଧ୍ୟମା ହେବା 5, 3, 4, 5, 8, 9, 5 ଏମାନଙ୍କ ମଧ୍ୟମା। ଅପସନ୍ ସି ହେଇଯିବା ଠିକ୍ ଆନ୍ସର୍। 8 ନମ୍ବର, କେଉଁଟି ପର୍ଯ୍ୟବେକ୍ଷଣର ଏକ ସାଧନୀ ନୁହେଁ? କେନ୍ଟା ନାଇଁ ସେ? କୃତି ପରୀକ୍ଷଣଟା ଗୋଟେ ନାଇଁ ସେ। 19 ନମ୍ବର, ଏକ ପରୀକ୍ଷଣକୁ ବାରମ୍ବାର ପରୀକ୍ଷା କରାଗଲେ ଯଦି ସମାନ ଲବ୍ଧାଙ୍କ ଦିଏ ତାହେଲେ ପରୀକ୍ଷଣଟିର କ'ଣ ଅଛି କୁହାଯାଏ? ବିଶ୍ୱାସନୀୟତା। 20 ନମ୍ବର, ନିମ୍ନଲିଖିତ କେଉଁଟି ମନୁଷ୍ୟର ବିକାଶକୁ ପ୍ରଭାବିତ କରୁଥିବା ପରିବେଶ ଅନ୍ତର୍ଗତ ଏକ କାରକ ନୁହେଁ? ଏଇଟା ହେଇଯିବ ଡି, ବଂଶଗତ। 21 ନମ୍ବର, ପ୍ରାକ୍ କୈଶୋରାବସ୍ଥାରେ ଆନୁମାନିକ ବୟସର ପରିସର କେତେ? ପ୍ରାକ୍ କୈଶୋରାବସ୍ଥାର ଆନୁମାନିକ ବୟସ ହେଉଛି 10ରୁ 13 ବର୍ଷ ପର୍ଯ୍ୟନ୍ତ। 22 ନମ୍ବର, ବଂଶାନୁଗୁଣ କହିଲେ କ'ଣ ବୁଝ? ବଂଶାନୁଗୁଣ ହେଉଛି ଅପସନ୍ ଏ, ଜନ୍ମ ସମୟରେ ପିଲା ପାଖରେ ଥିବା ଗୁଣାବଳୀ। ନେକ୍ସଟ ତାପରେ ଦେଖମା 23 ନମ୍ବର, ବିକାଶର କେଉଁ ଅବସ୍ଥାରେ ଜୀବନର ତରଙ୍ଗ ଏହା ଶିଖରରେ ପହଞ୍ଚିଥାଏ? କୈଶୋରାବସ୍ଥାରେ, ଅପସନ୍ ସି। 24 ନମ୍ବର, ଜୀବନର ଆଦ୍ୟ ପର୍ଯ୍ୟାୟର ଆବେଗିକ ଉପାଦାନକୁ କ'ଣ କୁହାଯାଏ? ଏଟା ହେଉଛି ଡି, ଭୟ। 25 ନମ୍ବର, ଜନ୍ମର ପରବର୍ତ୍ତୀ ଅବସ୍ଥାରେ ସ୍ନାୟବିକ ବିକାଶରେ ସ୍ନାୟୁକୋଷରେ କ'ଣ ଘଟିଥାଏ? କ'ଣ ଘଟିଥାଏ? ଜନ୍ମ ପରେ ନୂତନ କୋଷର ଗଠନ ହେଇଥିସି, ଅପସନ୍ ଏ। 26 ନମ୍ବର, ଗ୍ୟାସଲଙ୍କ ମତାନୁସାରେ ନିମ୍ନୋକ୍ତ କେଉଁଟି ଶୈଶବାବସ୍ଥାରେ ଏକ ଆଚରଣ ନୁହେଁ? କେନ୍ଟା ନାଇଁ ସେ? ସର୍ବବ୍ୟାପୀ ଆଚରଣଟା ନାଇଁ ସେ, ଅପସନ୍ ଡି। 27 ନମ୍ବର, ନିମ୍ନୋକ୍ତ କେଉଁଟି ଏକ ମୌଳିକ ରାସାୟନିକ ପଦାର୍ଥ ଯାହା ବଂଶାନୁକ୍ରମିକ ଗୁଣକୁ ପୂର୍ବଜମାନଙ୍କ ଠାରୁ ଆଣିବାରେ ସାହାଯ୍ୟ କରେ? ଡିଏନ୍ଏ ହେବା, ରାସାୟନିକ ବୋଲିছে। 28 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ଏକ ଅର୍ଥ ଗଠନ ପ୍ରକ୍ରିୟା ସମ୍ପର୍କିତ ନୁହେଁ? କେନ୍ଟା ହେଇଯିବା? ଅପସନ୍ ଡି, ଶିକ୍ଷଣ ଏକ ତାତ୍କ୍ଷଣିକ ପ୍ରକ୍ରିୟା। 29 ନମ୍ବର, ହରଲଙ୍କ ମତାନୁସାରେ ନିମ୍ନୋକ୍ତ କେଉଁଟି ସାମାଜିକ ବିକାଶକୁ ବୁଝାଏ? କେନ୍ଟା ବୁଝାସି? ସାମାଜିକ ସମ୍ପର୍କ ଦ୍ୱାରା ପରିପକ୍ୱତା ହାସଲ କରିବାଟା, ଅପସନ୍ ବି ହେଇଯିବା ରାଇଟ୍ ଆନ୍ସର୍। 30 ନମ୍ବର, 7ରୁ 12 ବର୍ଷ ବା ଯୌବନାରମ୍ଭ ପର୍ଯ୍ୟନ୍ତ ବିକାଶର ପର୍ଯ୍ୟାୟକୁ କ'ଣ କୁହାଯାଏ? ପରବର୍ତ୍ତୀ ଶୈଶବାବସ୍ଥା, ଅପସନ୍ ଡି ହେଇଯିବା କରେକ୍ଟ ଆନ୍ସର୍। ଏଇଟା ସରିଲା ପେଡାଗୋଜି। ତାରପରେ ଦେଖମା ଆମେ ଏମ୍ଆଇଏଲ୍ ଓଡ଼ିଆ। 31 ନମ୍ବର, ବିଶ୍ରାମ ଏହା କେଉଁ ପ୍ରକାରର ପଦ? ଏଇଟା ହେଇଯିବା ବିଶେଷ୍ୟ। କେଉଁଟି ଜଳ ଶବ୍ଦର ପ୍ରତିଶବ୍ଦ ନୁହେଁ? ଏଇଟା ହେଇଯିବା ଉଦକ। 33 ନମ୍ବର, ଲୁହା ଜାଣି ପାଣି ଦେବା ରୂଢ଼ିର ଅର୍ଥ କ'ଣ? ଲୁହା ଜାଣି ପାଣି ଦେବା ରୂଢ଼ିର ଅର୍ଥ ହେଉଛି, ଆନ୍ସର୍ ହେଇଯିବ ବ୍ୟବହାର ଅନୁସାରେ ବ୍ୟବହାର କରିବା, ଅପସନ୍ ଡି ହେଇଯିବା ଠିକ୍ ଆନ୍ସର୍ଟା। 34 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗାତ ଡେସ୍କ ରେଖାଙ୍କିତ ପଦଟି କେଉଁ ପ୍ରକାରର ଅପେୟ? ଏଇଟା ହେଇଯିବା ଅଳଙ୍କାରିକ, ଅପସନ୍ ଏ। 35 ନମ୍ବର, ନି ଉପସର୍ଗ ଯୋଗରେ ଗଠିତ ଶବ୍ଦଟିକୁ ଚିହ୍ନ। ନି ଉପସର୍ଗ ଯୋଗରେ ଗଠିତ ଶବ୍ଦଟି ହେଲା ନିଗ୍ରହ। 36 ନମ୍ବର, ଅସ୍ତବ୍ୟସ୍ତ କରି ପକାଇବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିକୁ ଚିହ୍ନାଅ। ଅସ୍ତବ୍ୟସ୍ତ ହେବା ଠେକିଏ ପାଣି ପିଆଇବା, ଅପସନ୍ ସି। 37 ନମ୍ବର, କେଉଁଟି ରାଧାନାଥଙ୍କ ରଚିତ ଖଣ୍ଡ କାବ୍ୟ? ଏଟା ତ ରାଧାନାଥଙ୍କର 3ଟା, ବାକି ଆନ୍ସର୍ ହେଇଯିବା ଚିଲିକା। 38 ନମ୍ବର, କେଉଁଟି କରଣୀୟ ଶବ୍ଦର ପ୍ରକୃତି ପ୍ରତ୍ୟୟ? କୃଯୁକ୍ତ ଅନିୟ କରଣୀୟ। 39 ନମ୍ବର, କେଉଁ ଶବ୍ଦଟି ତଦ୍ଧିତ ପ୍ରତ୍ୟୟ ଅ ଯୋଗରେ ଗଠିତ ହୋଇଛି? ଏଟା ହେଇଯିବା ଅପସନ୍ ଏ, ବୈଷ୍ଣବ। 40 ନମ୍ବର, ମୃତକ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ମୃତକର ଜୀବିତ ହେବା। 41 ନମ୍ବର, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତା ବିକାଶ ଘଟାଇବା ଅଧିକ ଜଟିଳ? ଲିଖନ। 42 ନମ୍ବର, ଶିଶୁର କେଉଁ ଦକ୍ଷତା ପୂର୍ଣ୍ଣତମ ବିକାଶ କରାଇବାର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ? ଶ୍ରବଣ। ଏଲ୍ ଏସ୍ ଆର୍ ଡବ୍ଲ୍ୟୁ ହେଲା ଲିସନିଂ। 43 ନମ୍ବର, ଦୁଇଟି ବିଭାଗରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଉଥିବା ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ? ମେଳକ, ଅପସନ୍ ବି। 44 ନମ୍ବର, କେଉଁ ପରୀକ୍ଷଣ ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ? ଉପଲବ୍ଧି, ଅପସନ୍ ସି। 45, ଆମ ହସଖେଳ ବହିରେ କେଉଁ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରାଯାଇଛି? ଛବି ପ୍ରଣାଳୀ, ଛବି ଦେଖିକି ପଢ଼ୁସନ୍। 46 ନମ୍ବର, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ପଦ୍ୟ ଶିକ୍ଷାଦାନ ଯୁକ୍ତିଶକ୍ତିକୁ ଶାଣିତ କରାଇବା। 47 ନମ୍ବର, ତାତ୍ତ୍ୱିକ ପଠନର ମୂଳ ଲକ୍ଷ୍ୟ କ'ଣ? ତାତ୍ତ୍ୱିକ ପଠନର ମୂଳ ଲକ୍ଷ୍ୟ ହେଉଛି ବୋଧ ଜ୍ଞାନ ହାସଲ କରିବା, ଅପସନ୍ ବି। 48 ନମ୍ବର, ବାକ୍ୟ ଶେଷରେ କେଉଁ ଚିହ୍ନଟି ବ୍ୟବହୃତ ହୁଏ ନାହିଁ? ହାଇପେନ୍, ପୂର୍ଣ୍ଣଚ୍ଛେଦ ଲାଗ୍ସି, ଅପସନ୍ ଡି ହେଇଯିବା କରେକ୍ଟ ଆନ୍ସର। 49 ହେଲା, କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ପାଇଁ ଅପସନ୍ ସି, ସେମାନେ ନିର୍ଭୁଲ ଭାବରେ ବାକ୍ୟ ଗଠନ କରିପାରନ୍ତି ନାହିଁ, ତ ଅପସନ୍ ସି ହେଇଯିବା କରେକ୍ଟ ଆନ୍ସର। 50 ନମ୍ବର, ସୃଜନାତ୍ମକ ଲିଖନ ପାଇଁ କେଉଁଟି ଏକ ପ୍ରସ୍ତାବିତ କାର୍ଯ୍ୟ ନୁହେଁ? ଅପସନ୍ ଡି ହେଇଯିବା, କୌଣସି ଅନୁଚ୍ଛେଦକୁ ଦେଖି ଆଉ ଥରେ ଲେଖିବା। ତାପରେ ପେସେଜ ହେଲା, ପେସେଜର 51 ନମ୍ବର, ଭାଷା, ସଂସ୍କୃତି ଓ ଚଲଣି ପ୍ରତି ମଣିଷର ମମତ୍ୱବୋଧକୁ କ'ଣ ଜନ୍ମ ନିଏ? ଉତ୍ତର ହେଉଛି ସ୍ୱାଭିମାନ, ଅପସନ୍ ସି। 52, ଜୀବନ କାହା ଦ୍ୱାରା ପରିପୃଷ୍ଟ ହୁଏ? ଅପସନ୍ ଏ, ଜାତୀୟତା ଦ୍ୱାରା। 53, ସଂସ୍କୃତି ସହିତ ସଭ୍ୟତା ଓ ଭାଷା ସହିତ ସାହିତ୍ୟର କେତେବେଳେ ମୃତ୍ୟୁ ହୁଏ? ଯେତେବେଳେ ସମୟକୁ ଚାହିଁ ସଂସ୍କୃତି, ସମୟ ଓ ଚଳଣିର ପରିବର୍ତ୍ତନ ନହେଲେ। ଅପସନ୍ ସି ହେଇଯିବା କରେକ୍ଟ ଆନ୍ସର। 54 ନମ୍ବର, କେଉଁଥିରୁ ମଣିଷ ଗୌରବର ସହ ବଞ୍ଚିବାର ଉପାଦାନ ସଂଗ୍ରହ କରେ? ଅପସନ୍ ଡି ହେଇଯିବା, ମାତୃଭାଷା, ସଂସ୍କୃତି ଓ ଚଳଣିରୁ। 55 ନମ୍ବର, ସାମୟିକ ଉତ୍ଥାନ ପତନକୁ ଆପଣେଇ ନେବାର ପ୍ରଚୁର ଶକ୍ତି ଯୋଗୁଁ ଭାରତୀୟ ସଭ୍ୟତାର କ'ଣ ହୋଇଛି? ବିଶ୍ୱର ଆଦର୍ଶ ସ୍ଥାନୀୟ ହୋଇପାରିଛି, ଅପସନ୍ ଡି। ତାପରେ ଆସିଗଲା 56 ନମ୍ବର, ସରଳ ସକଳ ଚିହ୍ନ ହସି ହସି ଛୁଇଁ ଯିବାକୁ କବି କାହାକୁ ଆହ୍ୱାନ ଦେଇଛନ୍ତି? ଉଷାକୁ। 57 ନମ୍ବର, ଶିଶୁର ହସରେ କବି କ'ଣ ଦେଖିଛନ୍ତି? ଲୀଳା ପଦ୍ମ, ଅପସନ୍ ହେଇଯିବା କରେକ୍ଟ ଆନ୍ସର। 58 ନମ୍ବର, ଶିଶୁର ଅସ୍ଥିର ପଦପାଦ କ'ଣ କରେ? ମରଣକୁ ମାରେ, ଅପସନ୍ ଏ। 59 ନମ୍ବର, ଶିଶୁର ରୂପ ଦର୍ଶନରେ କବିଙ୍କର କ'ଣ ଦୂର ହୁଏ? ବି ହେଇଯିବା ଆନ୍ସର, ହାହାକାର। 60 ନମ୍ବର, କିପରି କବିଙ୍କର ମରଣର ଭୟ ଦୂର ହୋଇପାରିବ? ଅପସନ୍ ଏ, ଶିଶୁକୁ ବକ୍ଷରେ ଧାରଣ କଲେ। ଏଇଟା ସବୁ ଅନଅଫିସିଆଲ ଆନ୍ସର, ଅଫିସିଆଲଟା ଆସିଲେ ଆଉ ଥରେ ରିଚେକ୍ କର୍ମା। ନେକ୍ସଟ ଆମେ ଦେଖମା ସୋସିଆଲ ଷ୍ଟଡି।